15 रु अधिका देश रु जोड़ी हेतिबा भाई भोनी माने आपण समस्तंकु विषुव संक्रांति रे महा पर्व अवसर रे अनेक अनेक अभिनंदन अनेक अनेक शुभेच्छा। हमे समस्ते जगन्नाथंकर भक्त अनुजाई तंकर आदेश आ आशीर्वाद रु आम समस्तंकर जीवन चली थाए। आम परंपरा अनुजाई पणा संक्रांति को महाविषुव संक्रांति को आम नुआ वर्ष भाव पालन करी। वर्षर प्रथम दिन एठु गणना आरंभ होता है। आम समस्ते जो आम छोट मोट काम जो बही को देखिक आरंभ करती पांजी पांजी गणना पणा संक्रांति आरंभ हुए। विश्व ओडिया कम्युनिटी पालिला नववर्ष सह पणा संक्रांति भर्चुआल मोड रे पालन हेला उत्सव। प्रवासी ओडियांक सह सामिल हेले केन्द्रमंत्री धर्मेन्द्र प्रधान और गजपति महाराज। कोरोना काल रे विलंब हेले मध्य एकाठी होइछंती प्रवासी ओडिया माने आउ पालिछंती ओडिया नववर्ष सह पणा संक्रांति। भर्चुआल माध्यम रे जोड़ी होई करिछंती भापर आदान प्रदान। नमस्कार, वेरी गुड मॉर्निंग, विशिंग एवरीवन A very happy Nua Barsa, Pana Sankranti ki bahut bahut shubhkamnaye. Aaj jodi heichan Kendra Mantri, Petroleum Mantri, Mahamanyo Dharmendra Pradhan. Shiu namo dhari, dakibu tumaku. Namaskar. एथिरे जोगदेई गजपति महाराज दिव्यंशय देव पणा संक्रांतिर महत्व संपर्क रे सूचना देथिले। ता सहित समस्त प्रवासी ओडिया मानंकु शुभेच्छा जणाइबा सह कोरोनारु रक्षा पाई प्रभु जगन्नाथंक निकट रे प्रार्थना करथिले। एही वर्ष समस्तंक पाई शुभ हो मंगलमय हो ତାହା ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା। ଅବଶ୍ୟ ବର୍ତ୍ତମାନ ପୁଣି କୋଭିଡ୍ ସଂକ୍ରମଣ ଅତି ବ୍ୟାପକ ଭାବରେ ବିଶ୍ୱରେ ଏବଂ ଆମ ଭାରତ ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଏ ଯେଉଁ ବିପଦକୁ ମାନବ ସମାଜ ଠାରୁ ଦୂରେଇ ନିଅନ୍ତୁ ଏବଂ ସମସ୍ତେ ଆନନ୍ଦରେ ସୁଖମୟ ଜୀବନ ଯାପନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏ ସେବକର ପ୍ରାର୍ଥନା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଡ଼ି ହୋଇ ପ୍ରବାସୀ ଓଡ଼ିଆଙ୍କ ସହିତ ଓଡ଼ିଶା ଗଢ଼ିବା ନେଇ ଆହ୍ୱାନ ଦେଇଥିଲେ। ଏଥିସହିତ ଉତ୍କଳୀୟ ପରମ୍ପରାକୁ ଆହୁରି ଆଗକୁ ନେବା ଦିଗରେ ସମସ୍ତଙ୍କୁ ଏକାଠି ହେବା ପାଇଁ ମତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକୋପ ସହ ବିଶ୍ୱରେ ମହାମାରୀର ଲହର ଆଉ ଥରେ ଆସିଛି। ଆମ ଦେଶକୁ ଆମ ରାଜ୍ୟକୁ ଇଏ ବଡ଼ ପ୍ରଭାବିତ କରୁଛି। ଲୋକଙ୍କର ଜୀବନ, ଲୋକଙ୍କର ଚାଲିଚଳଣି, ଅର୍ଥନୀତି, ସାମାଜିକ ସମ୍ପର୍କ, ଧାର୍ମୀୟ ଭାବନା ଏସବୁ ଉପରେ ଅଙ୍କୁଶ ଲାଗିବା ଆରମ୍ଭ ହୋଇଛି। ପ୍ରଥମେ ଜୀବନକୁ ହିଁ ବଞ୍ଚାଇବା ପାଇଁ ପଡ଼ିବ, ତାପରେ ଅନ୍ୟାନ୍ୟ କଥାକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଆଜିର ଅବସରରେ ଆମେ ସମସ୍ତେ ମିଶିକି ଯୋଉଭଳିଆ ପୂଜ୍ୟ ଗଜପତି ଆମକୁ ଆହ୍ୱାନ କଲେ ଯେ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି ହିଁ, କିନ୍ତୁ ଟେକ୍ନୋଲୋଜିର ଏଇଟା ଗୋଟେ ଫାଇଦା, ଆମେ ଯିଏ ଯୋଉଠି ଥିଲା ପରେ ବି ଆମ ଉତ୍କଳୀୟ ପରମ୍ପରାକୁ, ଆମ ଭାଷାକୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଆମ ଢଙ୍ଗରେ ଉପସ୍ଥାପିତ କରିବାର ଗୋଟିଏ ପ୍ରଭାବଶାଳୀ ମାଧ୍ୟମ ତିଆରି କରୁଛି ଟେକ୍ନୋଲୋଜି। ଆମ ସମସ୍ତଙ୍କୁ ଭାବିବା ପାଇଁ ପଡ଼ିବ ନୂଆ ଭାବେ ଏକବିଂଶ ଶତାବ୍ଦୀରେ ଉତ୍କଳୀୟ ପରମ୍ପରାକୁ ଆମେ କେବଳ ଏତିକିରେ ରହିବା ଉଚିତ ନୁହେଁ ଯେ ଆମର ଗୋଟିଏ ଦିନ ଥିଲା, ଥିଲା ତ ଭଲ କଥା, କିନ୍ତୁ ଆଗାମୀ ଦିନରେ ହବ କେମିତି, ଥିଲା ଅପେକ୍ଷା ହବକୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଉ ହବ ମାନେ ନିଶ୍ଚିତ ହବ, ହବା ସହ ସହ ନିଶ୍ଚିତ କରିବା, ନିଶ୍ଚିତ ହେଇପାରିବ ଏ ପ୍ରକାର ଆତ୍ମବିଶ୍ୱାସ ଆଜି ଆପଣ ସମସ୍ତଙ୍କୁ ଦେଖିଲେ, ବିଶେଷ କରିକି ବାହାରେ ରହିଥିବା ସଫଳ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖିଲେ ଏହାର ଆତ୍ମବିଶ୍ୱାସ ଆହୁରି ବଢୁଛି। ବ୍ୟୁରୋ ରିପୋର୍ଟ,
ଅର୍ଗସ୍ ନ୍ୟୁଜ୍।